ତ ନମସ୍କାର ବନ୍ଧୁମାନେ, ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଥିରେ ଆମେ ଆଜି ସ୍ପଷ୍ଟ କରିକି ଜାଣିବା ଯେ ଭର୍ତ୍ତି କେବେ ଆସିବ ନା ଆସିବ ନାହିଁ, କିମ୍ବା ଯଦି ବି ଆସିଲା, ତା ପାଇଁ ଆମେ କ'ଣ ପ୍ରିପାରେସନ୍ କରିବା ଏବଂ କେମିତି ପ୍ରିପାରେସନ୍ କରିକି ନେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁମାନେ, ଆଜିକାଲି ସୋସିଆଲ ମିଡ଼ିଆରେ ସବୁଠାରୁ ଗୋଟିଏ ପ୍ରଶ୍ନ, ଓଡ଼ିଶା ପୋଲିସ କନଷ୍ଟେବଳ ନୋଟିଫିକେସନ୍ କେବେ ଆସିବ? ଏହାର ଆନ୍ସର୍ ହେଉଛି, ନିଶ୍ଚିତ ଆସିବ, ବହୁତ ଜଲ୍ଦି ଆସିବ ଏବଂ ଆଉ ଠିକ୍ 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 ଠାକ୍ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ କାରଣ ଖାଲି ଖାଲି ପୋଷ୍ଟ ବହୁତ ଅଛି ଏବଂ ପୋଲିସ ମାନେ ଯେଉଁ ରହିଲା ଆପଣଙ୍କର ପୋଲିସ ଫୋର୍ସର ଯେଉଁ ନୂଆ ରିକ୍ୱାରମେଣ୍ଟ ଥିଲା, ସେଇଟା ବି ମାନେ ହେଇସାରିଲାଣି। ତେଣୁ ମେଣ୍ଟାଲି ରେଡ଼ି ରୁହନ୍ତୁ। ଡିପାର୍ଟମେଣ୍ଟର ଭ୍ୟାକେନ୍ସି ବଢ଼ିଛି, ଯେମିତି 30,000 ପାଖାପାଖି ଭ୍ୟାକେନ୍ସି ଅଛି। କାରଣ କାହିଁକି ନା ଏବେ ଜାଣିଥିବେ, ଓଏସଏସସି ପିଲାମାନଙ୍କର ଛୁଟି ସବୁ ଦିଆଯାଇଛି ଏବଂ ତାଙ୍କ ଘରକୁ ସେ ଆସିଛନ୍ତି ବୁଲିବା ପାଇଁ। ଆମ ଭାଇଙ୍କର ବି ଥିଲା, ସେ ଫାଷ୍ଟ ବାଟାଲିୟନ ଢେଙ୍କାନାଳରେ ପୋଷ୍ଟିଂ ତାଙ୍କର ହେଇଛି। ଭାଇଙ୍କର ମୋର ଦ୍ୱିତୀୟରେ ଆମେ ଏକ୍ଜାମ୍ କ୍ୱାଲିଫାଇ କରିଥିଲୁ ଏବଂ ଫିଜିକାଲ ବି ଗୋଟିଏ ଟାଇମ୍ରେ ଥିଲା ଆମର, ଯେ ଗୋଟିଏ ଟାଇମ୍ରେ ଥିଲା, 6 ତାରିଖ ନା ପାଖାପାଖି। କିନ୍ତୁ ମୋର ନି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇନଥିଲି। ଭାଇଙ୍କର ସିଲେକ୍ସନ୍ ହୋଇଥିଲା ଏବଂ ସେ ଢେଙ୍କାନାଳରେ ପୋଷ୍ଟିଂ ପାଇଛନ୍ତି। ତ ଏବେ ଛୁଟି ଦେଇକି ଆସିଥିଲେ ଘରକୁ। ତ ତାଙ୍କର ମୋର ଭାଇଙ୍କର ମୋର କଥାବାର୍ତ୍ତା ହେଉଥିଲୁ ଏଇ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବିଷୟରେ। ତ ଭାଇ ତାଙ୍କର କହିଲେ ଯେ ନା, ଡିଜି ଆସିଥିଲେ, ସେ କହିଥିଲେ ଏତିକି ଏତିକି ଭ୍ୟାକେନ୍ସି ଅଛି, ପାଖାପାଖି 30,000 ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବ। ତ ସେଥିପାଇଁ ଆପଣ ୱରିଡ୍ ହେବା ଦରକାର ନାହିଁ। ନିଜ ନ୍ୟୁଜ୍ରୁ ଅଧିକ ନିଜ ପ୍ରିପାରେସନ୍ ଉପରେ ଫୋକସ୍ ଦିଅନ୍ତୁ। କାରଣ କାହିଁକିନା ପ୍ରତିଦିନ ଆପଣଙ୍କୁ ଗୋଟେ ଗୋଟେ ପ୍ଲାଟଫର୍ମରେ ନିଶ୍ଚିନ୍ତ ଗୋଟେ ଗୋଟେ ଭିଡ଼ିଓ, ଦୁଇ ଦୁଇଟା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ନ୍ୟୁଜ୍ ଉପରେ ଅଧିକ ଟାଇମ୍ ୱେଷ୍ଟ କରନ୍ତୁନି, ନିଜର ପ୍ରିପାରେସନ୍ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କାହିଁକିନା ପ୍ରତିବର୍ଷ ବହୁତ ପିଲା ଫର୍ମ ପକାନ୍ତି, କିନ୍ତୁ ସିଲେକ୍ସନ୍ ସେଇମାନଙ୍କର ହୁଏ ଯେଉଁମାନେ ସ୍ମାର୍ଟ ପ୍ରିପାରେସନ୍ କରନ୍ତି ଏବଂ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଚାଲନ୍ତି। ତ ଏଇଟା କୌଣସି ଟେବୁଲ୍ ଜବ୍ ନୁହେଁ, ଡେସ୍କ ଜବ୍ ନୁହେଁ, ଏଇଟା ଆପଣଙ୍କର କନଷ୍ଟେବଳ ଜବ୍। ଆପଣଙ୍କର ରନିଂ ଦରକାର, ଆପଣଙ୍କର ମାନେ ବସିବା ଉଠିବା ଜବ୍ ନୁହେଁ, ଏଇଟା ଆପଣ ଫିଜିକାଲ୍ ଉପରେ ଦରକାର। ତ ଏଇ ଯେତିକି ବି ଆପଣଙ୍କ ଟାଇମ୍ ଅଛି, ଆସିନି ନୋଟିଫିକେସନ୍, ଆ ଭିତରେ ଆପଣମାନଙ୍କର କମି ପୁରା କରନ୍ତୁ। କାହିଁକିନା ଯାହାର ରନିଂ, ପ୍ରାୟ ପିଲାଙ୍କର ରିଟିନ୍ ହେଉଛି, ରନିଂ ହେଉନି। ପ୍ରାୟ ପିଲାଙ୍କର ରନିଂ ହେଉଛି, ରିଟିନ୍ ହେଉନି। ତ ଆପଣଙ୍କ ରନିଂ ସୁଧାରନ୍ତୁ ଏବଂ ଆପଣ ରିଟିନ୍କୁ ସୁଧାରନ୍ତୁ। ବହୁତ ପିଲା ମ୍ୟାଥ୍ରେ ୱିକ୍ ଅଛନ୍ତି। ଏଥର ରିସେଣ୍ଟଲି ଯେଉଁ ଆପଣ ହେଇଥିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ତା ଦେହରେ ପ୍ରାୟ ପିଲା ଆପଣଙ୍କର ଇଂଲିଶ ପ୍ୟାସେଜ୍ ଛାଡ଼ିଛନ୍ତି। ଏଇଟା ମୁଁ କହୁନି, ଏଇଟା ମାନେ ବହୁତ ପିଲାଙ୍କର ଏଇଟା ପ୍ୟାସେଜ୍ ଛାଡ଼ି, ପ୍ୟାସେଜ୍ ଭଳିଆ ଜିନିଷକୁ ଛାଡ଼ିକି ଆସିଛନ୍ତି। ତ ସେଥିପାଇଁ ଆପଣ ଇଂଲିଶ ଉପରେ ଧ୍ୟାନ ଦିଅନ୍ତୁ ଅଧିକ। ତାପରେ ମ୍ୟାଥ୍ ବି କହିଲା, ବହୁତ ପିଲାଙ୍କର ମ୍ୟାଥ୍ ବି ଏଥର ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ସେଥିରେ ବି ତାଙ୍କୁ ବହୁତ ଅସୁବିଧା ହେଇଛି। ତ ଆପଣମାନେ ମ୍ୟାଥ୍ ଉପରେ ବି ଧ୍ୟାନ ଦିଅନ୍ତୁ। ତ ଯେତିକି ବି ଟାଇମ୍ ଦେଉଛି, ମାନେ ଆସିନି ନୋଟିଫିକେସନ୍, ସେ ଆପଣ ନିଜ କମିକୁ ପୁରା କରନ୍ତୁ, ନାଇଁ କି ଅଯଥା ଅନନେସେସରି ଭିଡ଼ିଓ ଦେଖିକି ଟେନସନ୍ ହୁଅନ୍ତୁ। ତ ମୋ ଭିଡ଼ିଓ କହିବାର କାରଣ ଏଇଟା ହିଁ ଥିଲା ମେନ୍ କଥା ଯେ ଭିଡ଼ିଓ ଆପଣଙ୍କର ଭ୍ୟାକେନ୍ସି, ଓଡ଼ିଶା ପୋଲିସ ଭ୍ୟାକେନ୍ସି ରହିଲା, ସେ ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆଉ ଯେତିକି ବି ଆଉ ରହିଲା ଷ୍ଟ୍ରାଟେଜି କଥା, ମୁଁ ୟା ପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ, ମାନେ ଲଙ୍ଗ ଭିଡ଼ିଓ ହେଇଯିବ। ତ ଆଉ ବି ଆଗରୁ ମୁଁ ୟା ପରେ ଭିଡ଼ିଓ କରିସାରିଛି ଏବଂ ଯେତିକି ମେଟେରିଆଲ୍ ଦେବା କଥା, ମୁଁ ଟେଲିଗ୍ରାମରେ ଅଲରେଡ଼ି ପିନ୍ କରିଦେଇଛି। ଆପଣ ସେଠୁକି ଯାଇକି ଦେଖିପାରିବେ। ତଳେ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଡିସ୍କ୍ରିପ୍ସନ୍ ଅଛି, ନହେଲେ ମୁଁ କ୍ୟୁଆର୍ କୋଡ଼୍ ଦେଉଛି, ସ୍କାନ୍ କରିକି ଆପଣ ଯାଇକି ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ। କାହିଁକିନା ଯେତିକି ବି ଫ୍ରି ମେଟେରିଆଲ୍ ରହିଲା, ଓଡ଼ିଆଠୁ ଧରିକି ଆପଣଙ୍କର ଇଂଲିଶ, ମ୍ୟାଥ୍, ରିଜନିଂ, ସବୁ ପ୍ରକାର ମାନେ ବହୁତ ଭଲ ଭଲ ଟିଚରଙ୍କର, ବହୁତ ବଢ଼ିଆ ବଢ଼ିଆ ଟିଚରମାନଙ୍କର ଭିଡ଼ିଓ ମୁଁ ଟେଲିଗ୍ରାମରେ ପିନ୍ କରିଦେଇଛି ପୁରା କମ୍ପ୍ଲିଟ୍। ତ ଆପଣ ସେଠୁ ଯାଇକି ଆପଣ ଫ୍ରି ଅଫ୍ କଷ୍ଟରେ କ୍ଲାସ୍, ମାନେ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ତ ମୁଁ ଆଜି ଏଥିପାଇଁ ଭିଡ଼ିଓ କରିଥିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ନୂଆ ଦେଖୁଛନ୍ତି। କାରଣ ଏକ୍ଜାମ୍ ଥିବାରୁ ମୁଁ ଭିଡ଼ିଓ ଏତେ କଣ୍ଟିନ୍ୟୁ ଆଣିପାରୁନଥିଲି, କାହିଁକିନା ଏବେ ସିଜିଏଲ୍ ଥିଲା, ତାପରେ ସିଏଚଏସ୍ଏଲ୍ ଥିଲା, ତ ଆଣିପାରୁନଥିଲି। ତ ଏବେ ଫ୍ରି ଅଛି, ତ ମୁଁ ୟା ପରେ କଣ୍ଟିନ୍ୟୁ ଭିଡ଼ିଓ ଆଣିବି। ବାକି ଭିଡ଼ିଓକୁ ତ ଦେଖାହେବ ଆସନ୍ତା ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।